ଚନ୍ଦ୍ରଗ୍ରହଣ ସାଜିଲା ବାଧକ, ଅବେଳାରେ ଆଞ୍ଚୁଳି ଟେକିଲେ ଗାଁର କୁଆଁରୀ କନ୍ୟା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଆଜି ହେଉଛି କୁଆଁର ପୁନେଇ। ଗାଁର ଝିଅମାନେ ସନ୍ଧ୍ୟାବେଳେ ଚାନ୍ଦ ଦେଖି ଟେକିଥାନ୍ତେ ଆଞ୍ଚୁଳି। ଆଜି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ଦେବନୀତିକୁ ବାରଣ କରାଯାଇଛି। ତେଣୁ ଗାଁର କୁଆଁରୀ ଝିଅମାନେ ବଡ଼ି ଭୋରୁ ତୁଳସୀ ଚଉରାମୂଳରେ ଆଞ୍ଚୁଳି ଟେକି କେବଳ ବିଧି ରକ୍ଷା କରିଛନ୍ତି। ଅଛଡ଼ା ଲିଆକୁ ଆଞ୍ଚୁଳି ଟେକିଛନ୍ତି, ଚନ୍ଦ୍ରଦେବକୁ ଆରାଧନା କରିଛନ୍ତି ଝିଅମାନେ। ଚନ୍ଦ୍ର ଭଳି ତେଜ ସୌମ୍ୟ ସ୍ୱରୂପ ବର ପାଇବାକୁ ଚନ୍ଦ୍ରକୁ ପୂଜା କରିବାର ରହିଛି ବିଧି। ସେଥିପାଇଁ ମାସ ସାରା ଝିଅମାନେ ଗାଁରେ ଜହ୍ନିଓଷା ବ୍ରତ ପାଳନ କରିଥାନ୍ତି। ମାସ ସାରା କୌଣସି ଫଳ ଖାଇବାକୁ ବାରଣ କରାଯାଇଛି। ତେଣୁ କୁମାର ପୂର୍ଣ୍ଣିମାରେ ସେଓ କଦଳୀ ନଡ଼ିଆ ଆତ ଦହି ଛେନାଗୁଡ଼ିକୁ ମିଶ୍ରଣ କରି ଚାନ୍ଦ ତିଆରି କରି ଚନ୍ଦ୍ରଦେବଙ୍କୁ ଅର୍ପଣ କରନ୍ତି। ସନ୍ଧ୍ୟା ସମୟରେ ସେଥିପାଇଁ ଗାଁ ହୋଇଥାଏ ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ସନ୍ଧ୍ୟା ସମୟରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ବିଧି ରକ୍ଷା ପାଇଁ ଆଜି ଭୋର ସମୟରେ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ଲିଆକୁ ଆଞ୍ଜୁଳିରେ ଅର୍ପଣ କରି ବିଧି ରକ୍ଷା କରିଛନ୍ତି କୁମାରୀମାନେ।